ଆସୁଛି ବାତ୍ୟା ଅଶାନି, ପବନ କମିବ କିନ୍ତୁ ବର୍ଷା ବର୍ଷ, 10 ରୁ 12 ପ୍ରବଳ ବର୍ଷା। ବାଲି ମାଫିଆଙ୍କ ଦୌରାତ୍ମ୍ୟ, କୋଟି କୋଟି ଟଙ୍କାର ଲଘୁ ଖଣିଜ ଲୁଟ, ଆଉ ଚଢ଼ଉ ବେଳେ ବାଲି ମାଫିଆଙ୍କ ଗୁଣ୍ଡାରା। ବିଭିନ୍ନ ବିଭାଗକୁ କାମର ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନୀ ପ୍ରତିଶ୍ରୁତିର ହେବ ସମୀକ୍ଷା। 3 ବର୍ଷରେ ନିଆଯାଇଥିବା ପଦକ୍ଷେପର ତଥ୍ୟ ଦେବାକୁ ନିର୍ଦ୍ଦେଶ। କୋଭିଡର ଆଳ ଦେଖାଇ ଖସିଯିବାକୁ ମନ୍ତ୍ରୀଙ୍କ ପ୍ରୟାସ। ଏସବୁ ଖବର ସହ ଦେଖନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ସନ୍ଧ୍ୟା 7ଟାରେ ପ୍ରାଇମ୍ ଓଡ଼ିଶାରେ।